ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାର୍ର ଓଡ଼ିଆ ଅନର୍ସର ସିଲାବସ୍ ଅନୁଯାୟୀ ଆମର ଅଛି ପଞ୍ଚସଖା ସାହିତ୍ୟ। ପଞ୍ଚସଖା ସାହିତ୍ୟରେ ଅଛି କବି ବଳରାମ ଦାସ ଆଉ କବି ଜଗନ୍ନାଥ ଦାସ। ଆମେ ପୂର୍ବ ଆଲୋଚନାରେ କବି ବଳରାମ ଦାସଙ୍କ ଉପରେ ଆଲୋଚନା କରିଥିଲେ, କବି ବଳରାମ ଦାସଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ, ତାଙ୍କର ସମୟକାଳ ଉପରେ ଆଲୋଚନା କରିଥିଲେ, ତାଙ୍କର ସୃଷ୍ଟି ସମାହାର ଉପରେ ଆଲୋଚନା କରିଥିଲେ। ତା ଛଡ଼ା ଆମେ ତାଙ୍କର ଶ୍ରେଷ୍ଠ ଗ୍ରନ୍ଥ ରାମାୟଣ ଉପରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ଆଉ କେତୋଟି ବିଶିଷ୍ଟ ରଚନା, ସେ କିପରି ସେଗୁଡ଼ାକ ସବୁ ରଚନା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି, ତା'ର ତତ୍ତ୍ୱକୁ ଆମେ ବୁଝିବା। ହେଲା, ପ୍ରଥମେ ଅଛି କ'ଣ, ଆମର ବେଦାନ୍ତ ସାର ଗୁପ୍ତ ଗୀତା। ମନେ ରଖିଥାଉ, ଏହି ଗ୍ରନ୍ଥଟି ବଳରାମ ଦାସଙ୍କର ବେଦାନ୍ତ ଜ୍ଞାନର ପରିଚୟ ଦେଇଥାଏ। ପ୍ରଶ୍ନ ଆସିବ ଯେ କେଉଁ ଗ୍ରନ୍ଥଟି ବଳରାମ ଦାସଙ୍କର ବେଦାନ୍ତ ଜ୍ଞାନର ପରିଚୟ ଦେଇଥାଏ, କ'ଣ ଲେଖିବ, ବେଦାନ୍ତ ସାର ଗୁପ୍ତ ଗୀତା। ହେଲା, ଆମେ ଦେଖିବା କ'ଣ ଥିଲା ତା'ର ତତ୍ତ୍ୱ, କାହାକୁ ନେଇକି ସେ ରଚନା କରିଛନ୍ତି ଏହି ବେଦାନ୍ତ ସାର ଗୁପ୍ତ ଗୀତାକୁ। ଏହି ତତ୍ତ୍ୱ ବ୍ୟାଖ୍ୟା କରିଛନ୍ତି କବି ବଳରାମ ପୁରୀର ଗଜପତି ରାଜା ଆଉ ଉପସ୍ଥିତ ବହୁ ପଣ୍ଡିତଙ୍କ ସମ୍ମୁଖରେ। ଏ ଯେଉଁ ବେଦାନ୍ତ ସାର ଗୁପ୍ତ ଗୀତାଟାକୁ ବା ଏହି ତତ୍ତ୍ୱଟାକୁ ବ୍ୟାଖ୍ୟା କରିଛନ୍ତି କାହା ଆଗରେ କବି ବଳରାମ ଦାସ, ପୁରୀର ଗଜପତି ଆଉ ଉପସ୍ଥିତ ବହୁ ପଣ୍ଡିତଙ୍କ ସମ୍ମୁଖରେ। ସମସ୍ତଙ୍କୁ ବେଦାନ୍ତ ତତ୍ତ୍ୱ ଶୁଣାଇବା ପରିବେଶ କିପରି ସୃଷ୍ଟି ହେଲା ସେ ବିଷୟରେ ଏକ ଇତିହାସ ରହିଛି ଏହି ଗ୍ରନ୍ଥରେ। ଏକଦା ବେଦ ବେଦାନ୍ତ ବିଶାରଦ ବ୍ରାହ୍ମଣ ପଣ୍ଡିତମାନଙ୍କର ଏକ ସଭା ବସିଥିଲା ଶ୍ରୀମନ୍ଦିରର ମୁକ୍ତି ମଣ୍ଡପରେ। କେଉଁଠି? ଶ୍ରୀମନ୍ଦିରର ମୁକ୍ତି ମଣ୍ଡପରେ। ସେମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଘଟିଛି ପ୍ରଣବର ସୃଷ୍ଟିକୁ ନେଇ। ବଳରାମ ଦାସ ଏହି ସମୟରେ କ'ଣ କରିଥିଲେ, ବ୍ରାହ୍ମଣ ବେଶରେ ସେଠାରେ ଉପସ୍ଥିତ ହୋଇ ଏ ସମ୍ବନ୍ଧୀୟ ସଠିକ୍ ତଥ୍ୟ ପ୍ରଦାନ କରିଛନ୍ତି। ଜଣେ ଶୂଦ୍ର ମୁଖରେ, ବଳରାମ ଦାସ ଥିଲେ ଜଣେ ଶୂଦ୍ର, ଜଣେ ଶୂଦ୍ର ମୁଖରେ ବେଦାନ୍ତ ବ୍ୟାଖ୍ୟା ପଣ୍ଡିତଗଣଙ୍କ ମୁଖରେ କାଳି ବୋଳି ଦେଇଗଲା ଭଳି ଲାଗିଲା। ଏ କଥା ରାଜାଙ୍କ କାନକୁ ଯାଇଛି, ରାଜା କ'ଣ କରିଛନ୍ତି, କବି ବଳରାମ ଦାସଙ୍କୁ ଭର୍ତ୍ସନା କରିଛନ୍ତି। ବେଦାନ୍ତରେ ବଳରାମ ଦାସଙ୍କର ଅଗାଧ ପାଣ୍ଡିତ୍ୟ ମଧ୍ୟ ଥିଲା, ତେଣୁ ସେ ଭୟ ନ କରିକି ରାଜାଙ୍କୁ କହିଛନ୍ତି ଯେ ସେ କେବଳ ନୁହନ୍ତି, ତାଙ୍କର କର ମାନେ ହାତ ଯାହା ଶିରରେ ଲାଗିବ ସେ ମଧ୍ୟ ବେଦାନ୍ତ ବଖାଣି ପାରିବ। କିଏ କହିଛନ୍ତି? ବଳରାମ ଦାସ କହିଛନ୍ତି। କାହାକୁ କହିଛନ୍ତି? ରାଜାଙ୍କୁ କହିଛନ୍ତି। କ'ଣ କହିଛନ୍ତି? ଯେ ତାଙ୍କର ହାତ ଯାହାର ମଧ୍ୟ ମୁଣ୍ଡରେ ଲାଗିବ ସେ ମଧ୍ୟ ବେଦାନ୍ତକୁ ବଖାଣି ବସିବ। ଏହା ଶୁଣି ରାଜା ଦାସଙ୍କୁ ପରୀକ୍ଷା କରିବା ନିମନ୍ତେ, ମାନେ ବଳରାମ ଦାସଙ୍କୁ ପରୀକ୍ଷା କରିବା ନିମନ୍ତେ ରାଜା କ'ଣ କରିଛନ୍ତି, ତା ପରଦିନ ପ୍ରତ୍ୟୁଷ ମାନେ ସକାଳ ପର୍ଯ୍ୟନ୍ତ ତାଙ୍କୁ କୋଇଲି ବୈକୁଣ୍ଠରେ ବନ୍ଦୀ କରି ରଖିଛନ୍ତି। ଦାସେ କ'ଣ କରିଛନ୍ତି, ରାତ୍ରିରେ ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା ଜଣାଇ ତାଙ୍କଠାରୁ ଅଭୟ ବରପ୍ରାପ୍ତ ହୋଇଛନ୍ତି। ସେ ସିନା କହିଦେଇଥିଲେ ସାହସର ସହିତ, କିନ୍ତୁ ସେ କ'ଣ କଲେ, ରାତ୍ରିରେ ଜଗନ୍ନାଥଙ୍କଠୁ ଆକୁଳ ପ୍ରାର୍ଥନା କଲେ ଜଗନ୍ନାଥଙ୍କୁ, ତାପରେ ତାଙ୍କଠାରୁ ସେହି ଅଭୟ ବରଟାକୁ ପାଇଛନ୍ତି। ହେଲା, ପରଦିନ ପ୍ରଭାତରେ ରାଜାଙ୍କ ଉପସ୍ଥିତିରେ ବଳରାମ ଦାସଙ୍କର ପରୀକ୍ଷା ଚାଲିଛି। ହରିଦାସ ନାମକ ଏକ ନିପଟ ମୂର୍ଖ, ନାଁଟା କ'ଣ, ହରିଦାସ। ହରିଦାସ ନାମକ ଏକ ନିପଟ ମୂର୍ଖ ଓ ଜଡ଼ାକୁ ବଳରାମ ଦାସଙ୍କ ନିକଟକୁ ଅଣାଯାଇଛି ଏବଂ ବଳରାମ କ'ଣ କରିଛନ୍ତି, ସେ ଜଗନ୍ନାଥଙ୍କୁ ସ୍ମରଣ କରି ତା ମୁଣ୍ଡରେ ହାତ ରଖିବା ମାତ୍ରେ ସେ ବେଦାନ୍ତ ଅନର୍ଗଳ ଗାଇ ଚାଲିଛି। ଭଗବାନ ଭକ୍ତର ସେଠି ମାନ ରକ୍ଷା କରିଛନ୍ତି। ଏଇଟା ଥିଲା ବେଦାନ୍ତ ସାର ଗୁପ୍ତ ଗୀତାର ରହସ୍ୟ। ଏହି ଗ୍ରନ୍ଥଟି ହେଉଛି 32 ଅଧ୍ୟାୟର ସମଷ୍ଟି, ମନେ ରଖିଥାଉ, ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ରେ ଆସିବ। ପ୍ରତ୍ୟେକ ଅଧ୍ୟାୟ ନଭାଗରୀ ବୃତ୍ତରେ ରଚିତ ଏବଂ ଏହାର ଭାଷା ସରଳ ଆଉ ସହଜ ବୋଧ୍ୟ। ସରିଲା, ନେକ୍ସଟ ଯିବା ଭାବ ସମୁଦ୍ର। ଭାବ ସମୁଦ୍ର ଦେଖିବା କବିଙ୍କର ଆଉ ଗୋଟେ ରଚନା। ଏହା ଏକ ଅନନ୍ୟ ସାଧାରଣ ଭକ୍ତିରସାତ୍ମକ ଗ୍ରନ୍ଥ। ପ୍ରଶ୍ନ ଆସିବ, ଏଇଟା ମଧ୍ୟ ଭକ୍ତିରସାତ୍ମକ ଗ୍ରନ୍ଥ କେଉଁଠି କବିଙ୍କର? ଭାବ ସମୁଦ୍ର। ଭକ୍ତ ଭଗବାନଙ୍କର ଅଭେଦ ସମ୍ପର୍କ ଏଥିରେ ରୂପାୟିତ ହୋଇଛି ଏହି ଭାବ ସମୁଦ୍ର ଗ୍ରନ୍ଥଟିରେ। ଏକଦା ରଥଯାତ୍ରା ଦିନ କବି ନନ୍ଦିଘୋଷ ରଥ ଉପରକୁ ଉଠିଛନ୍ତି। କିଏ? ବଳରାମ ଦାସ। କେତେଜଣ ଈର୍ଷାଳୁ ସେବକ ତାଙ୍କୁ ଅପମାନିତ କରି ରଥରୁ ଓହ୍ଲାଇ ଦେଇଛନ୍ତି। ଗଭୀର ଦୁଃଖର ସହିତ କବି ସମୁଦ୍ରକୂଳକୁ ଯାଇକି କ'ଣ କରିଛନ୍ତି, ବାଙ୍କି ମହାଣ ନିକଟରେ ବାଲିରେ ତିନୋଟି ରଥ ତିଆରି କରିଛନ୍ତି। କବି ବଳରାମ ଦାସ କ'ଣ କରିଛନ୍ତି, ସେଠୁ ଅପମାନ ପାଇକି ଆସି ସେ କ'ଣ କରିଛନ୍ତି, ଯେ ସମୁଦ୍ରକୂଳକୁ ଯାଇକି ସେଠି ବାଙ୍କି ମହାଣରେ କ'ଣ କରିଛନ୍ତି, ତିନୋଟି ରଥର ତିଆରି କରିଛନ୍ତି। ତାଙ୍କ ଅପମାନ ପାଇଁ ସେ ଜଗନ୍ନାଥଙ୍କୁ ଦୋଷୀ ସାବ୍ୟସ୍ତ କରି ଧିକ୍କାର ମଧ୍ୟ କରିଛନ୍ତି। ତାଙ୍କ ଅପମାନର ପ୍ରତିଶୋଧ ନେବା ନିମନ୍ତେ ନନ୍ଦିଘୋଷ ରଥ ତ୍ୟାଗ କରି ସେହି ବାଲିରଥରେ ବିଜେ କରିବା ପାଇଁ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି କି ଯେ ମୋତେ ଯେଉଁ ଅପମାନ ମିଳିଛି ମୁଁ ତା'ର ପ୍ରତିଶୋଧ ନେବା ପାଇଁକି ଚାହୁଁଛି, ସେଥିପାଇଁ ତମେ କ'ଣ କର, ଜଗନ୍ନାଥଙ୍କୁ କହିଛନ୍ତି ଯେ ତମେ କ'ଣ କର, ତମେ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ରଥର ନାମ କ'ଣ, ନନ୍ଦିଘୋଷ, ତମେ ନନ୍ଦିଘୋଷ ରଥ ତ୍ୟାଗ କରିକି ଏହି ବାଲିରଥରେ ବିଜେ କର ବୋଲି କିଏ କହିଛନ୍ତି, ଜଗନ୍ନାଥଙ୍କୁ ବଳରାମ ଦାସ ପ୍ରାର୍ଥନା କରିଛନ୍ତି। ଏଣେ ସମସ୍ତ ଚେଷ୍ଟା ସତ୍ତ୍ୱେ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଚକ ଆଦୌ ଗଡ଼ିନାହିଁ।
ଇଆଡ଼େ ଯେତେବେଳେ ପ୍ରାର୍ଥନା କରିକି ସେ ଜଗନ୍ନାଥଙ୍କୁ ଡାକି ଦେଇଛନ୍ତି ବାଲିରଥରେ, ସେତେବେଳେ ନନ୍ଦିଘୋଷ ଆଉ ଗଡ଼ି ନାହିଁ ପୁରୀରେ, ଆଉ ଜଗନ୍ନାଥଙ୍କ ରଥ ଆଉ ଗଡ଼ି ନାହିଁ। ରାଜା କ'ଣ କରିଛନ୍ତି, ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି। ଜଗନ୍ନାଥ ଏହାର କାରଣ କ'ଣ କରିଛନ୍ତି, ସ୍ୱପ୍ନରେ ଜଣାଇଛନ୍ତି କ'ଣ ପାଇଁ ନନ୍ଦିଘୋଷ ରଥ ଗଡ଼ିଲାନି, ତା'ର କାରଣଟା ସେ ସ୍ୱପ୍ନରେ ଜଣାଇଛନ୍ତି ରାଜାଙ୍କୁ। ତାପରେ ରାଜା କବିଙ୍କ ନିକଟକୁ ଯାଇଛନ୍ତି ଏବଂ ନିଜର ଦୋଷ ନିମନ୍ତେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହାପରେ ନନ୍ଦିଘୋଷ ରଥ ଆଗକୁ ଆଗକୁ ମାଡ଼ି ଚାଲିଛି। ହେଲା, ଗ୍ରନ୍ଥଟି ହେଉଛି 748 ପଦ ବିଶିଷ୍ଟ, ଏହାର ଭାଷା ସରଳ ହେତୁ ସର୍ବଜନ ବୋଧ୍ୟ। ମନେ ରଖିଥାଉ, ଗ୍ରନ୍ଥଟି 748 ପଦ ବିଶିଷ୍ଟ, ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ରେ ଆସିବ। ତାପରେ ଆସିଲା ଆମର ବଟ ଅବକାଶ। କ'ଣ ଏଇଟା ବଟ ଅବକାଶ ଦେଖିବା, ଏହା ମଧ୍ୟ ହେଉଛି ଗୋଟେ ଭକ୍ତିରସାତ୍ମକ ଗ୍ରନ୍ଥ ବଟ ଅବକାଶ। ଏଥିରେ ନୀଳାଚଳନାଥ ଜଗନ୍ନାଥଙ୍କର ଅବକାଶ ଏବଂ କବିଙ୍କର ଲଙ୍କା ଦର୍ଶନ ବର୍ଣ୍ଣିତ ହୋଇଛି। କ'ଣ ବର୍ଣ୍ଣନା ହେଇଛି ପ୍ରଶ୍ନ ଆସିବ, ଯେ ବଟ ଅବକାଶ ଗ୍ରନ୍ଥରେ କ'ଣ ବର୍ଣ୍ଣନା ହେଇଛି, କ'ଣ ଲେଖିବ। ଏଥିରେ ନୀଳାଚଳନାଥ ଶ୍ରୀ ଜଗନ୍ନାଥଙ୍କର ଅବକାଶ ବିଷୟରେ ବର୍ଣ୍ଣନା ହେଇଛି, ତା ଛଡ଼ା କବିଙ୍କର ମାନେ କବି ବଳରାମ ଦାସଙ୍କର ଲଙ୍କା ଦର୍ଶନ ବର୍ଣ୍ଣନା ହେଇଛି। ଏକଦା ଜଗନ୍ନାଥଙ୍କର ସ୍ୱର୍ଣ୍ଣଝରୀ ମନ୍ଦିରରେ ନଥିବାରୁ ବହୁତ ଖୋଜା ଚାଲିଛି ସ୍ୱର୍ଣ୍ଣଝରୀ। ଶେଷରେ ସମ୍ପୃକ୍ତ ସେବକ ଏହାର ଚୋରି ଖବର ରାଜାଙ୍କୁ ଜଣାଇ ଦେଇଛନ୍ତି ଯେ ସ୍ୱର୍ଣ୍ଣଝରୀ ଆଉ ମନ୍ଦିରରେ ନାହିଁ। କିଛି ସମୟ ପରେ ବଳରାମ ଦାସ ସ୍ୱର୍ଣ୍ଣଝରୀକୁ ନେଇ ସେହି ସେବକଙ୍କୁ ଦେବାରୁ ତାଙ୍କୁ ଚୋରର ଆଖ୍ୟା ଦିଆଯାଇ ରାଜାଙ୍କ ନିକଟକୁ ଅଣାଯାଇଛି। କିଛି ସମୟ ପରେ ବଳରାମ ଦାସ କ'ଣ କଲେ, ସେ ସ୍ୱର୍ଣ୍ଣଝରୀଟାକୁ ଆଣିକି ଗୋଟେ ସେବକଙ୍କୁ ଦେବାରୁ ତାଙ୍କୁ ଚୋରର ଆଖ୍ୟା ଦିଆହେଲା ଯେ ଇଏ ହିଁ ଚୋରିକି ନେଇଯାଇଛନ୍ତି। ବଳରାମ ଦାସ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବା ପାଇଁ ଏହା ତାଙ୍କ ନିକଟକୁ କିପରି ଆସିଲା ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଲଙ୍କା ଦର୍ଶନ କରିବାର ଅଭିଳାଷ ସେ ବହୁ ଦିନରୁ ପୋଷଣ କରିଥିଲେ, ଏହା ସେ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଜଣାଇଥିଲେ। ପୂର୍ବ ରାତ୍ରିରେ ନିଜର ସମସ୍ତ ନୀତି ସରିବା ପରେ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସଙ୍କୁ ଲଙ୍କା ଯିବା ନିମନ୍ତେ ନିମନ୍ତ୍ରଣ କରିଥିଲେ। ଗଲାବେଳେ ନିଜର ସ୍ୱର୍ଣ୍ଣଝରୀଟିକୁ ସେ ବଳରାମ ଦାସଙ୍କ ହାତକୁ ବଢ଼ାଇ ଦେଇଥିଲେ, କିଏ, ନିଜେ ଜଗନ୍ନାଥ। ଲଙ୍କାରୁ ଫେରିବା ସମୟରେ ବିଭୀଷଣ ଜଗନ୍ନାଥଙ୍କୁ ଦେବାଙ୍ଗ ବସ୍ତ୍ର, କଳା ମଲ୍ଲି ଫୁଲହାର, ମୁକ୍ତାମାଳା ଆଦି ଉପହାର ଦେଇଥିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ରାତ୍ରି ପ୍ରାୟ ପାହି ଆସୁଥିଲା। ବଳରାମ ଦାସ ଜଗନ୍ନାଥଙ୍କ ମହିମା ଗାନରେ ଏପରି ହଜିଯାଇଥିଲେ ଯେ ସ୍ୱର୍ଣ୍ଣଝରୀଟି ଜଗନ୍ନାଥଙ୍କୁ ଫେରାଇବା ପାଇଁ ଭୁଲି ଯାଇଥିଲେ। ଗଜପତି ମହାରାଜା ଏହା ଶୁଣି ବିସ୍ମିତ ହେଲେ। ବିଭୀଷଣଙ୍କ ଉପହାରମାନ ଜଗନ୍ନାଥଙ୍କ ପାଖରେ ଦେଖି ସେ ବଳରାମ ଦାସଙ୍କୁ ସମ୍ମାନିତ କଲେ, ସେ ବୁଝିଗଲେ। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର, ଏହା ଦାଣ୍ଡିବ୍ରତରେ ରଚିତ ଏବଂ ଲାଳିତପୂର୍ଣ୍ଣ ଭାଷାରେ ରଚିତ। ତାପରେ ଆସିଲା ବ୍ରହ୍ମାଣ୍ଡ ଭୂଗୋଳ, ଇଏ ହେଉଛି 84 ଅଧ୍ୟାୟ ବିଶିଷ୍ଟ। ବ୍ରହ୍ମାଣ୍ଡ ଭୂଗୋଳ ଏହା ଏକ ତାତ୍ତ୍ୱିକ ଟୀକା ଗ୍ରନ୍ଥ। ତାତ୍ତ୍ୱିକ ଟୀକା ଗ୍ରନ୍ଥ ହେଉଛି କେଉଁଟା, ବ୍ରହ୍ମାଣ୍ଡ ଭୂଗୋଳ। ସଂସ୍କୃତ ଟୀକା ତଥା ଜଗନ୍ନାଥ ଦାସଙ୍କ ଭାଗବତର ଶତାଧିକ ପଦର ତାତ୍ତ୍ୱିକ ଆଲୋଚନା ଏଥିରେ ଦେଖିବାକୁ ମିଳିଥାଏ ଏହି ବ୍ରହ୍ମାଣ୍ଡ ଭୂଗୋଳରେ। ଗ୍ରନ୍ଥଟି ହରି ଅର୍ଜୁନ କଥୋପକଥନର ଛଳରେ ରଚିତ। ପ୍ରଶ୍ନ ଆସିବ ଯେ ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି କାହାର କଥୋପକଥନରେ ରଚିତ, ହରି ଆଉ ଅର୍ଜୁନ? ପ୍ରାୟ ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ଜଗନ୍ନାଥ ଦାସଙ୍କ ଭାଗବତରୁ ପଦ ଉଦ୍ଧାର କରି ତାହାର ଅର୍ଥ ବିଶ୍ଳେଷଣ କରିବା ପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ଏହିପରି ପୃଥିବୀ, ମନୁଷ୍ୟ, ଶରୀର, ଆତ୍ମା ଇତ୍ୟାଦି ବିଷୟରେ ଆଧ୍ୟାତ୍ମିକ ଅର୍ଥ ଭଗବାନ ଶ୍ରୀକୃଷ୍ଣ ପ୍ରଦାନ କରିଛନ୍ତି। ଗ୍ରନ୍ଥଟିର କରିବାର ପୃଷ୍ଠ ହେଉଛି 84 ଟି କ୍ଷୁଦ୍ର କ୍ଷୁଦ୍ର ଅଧ୍ୟାୟରେ। ଏହା ଭାଗବତ ବାଣୀ ବା ନବାଗିରି ବୃତ୍ତରେ ରଚିତ ବଟ ଅବକାଶ। ଗ୍ରନ୍ଥଟିର ଭାଷା ଆଉ ସରଳ ଆଉ ଶ୍ରୁତି ମଧୁର। ତାପରେ ଆସିଲା ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ଏହି ଗ୍ରନ୍ଥଟି ଶ୍ରୀମଦ୍ ଭଗବତ ଗୀତାର ପଦ୍ୟାନୁବାଦ। ଏହି ଗ୍ରନ୍ଥଟି ହେଉଛି ଶ୍ରୀମଦ୍ ଭଗବତ ଗୀତାର ପଦ୍ୟାନୁବାଦ। ଗୀତା ଆମର ଏକ ପବିତ୍ର ଗ୍ରନ୍ଥ, ହେଲା, ଗୀତା ହେଉଛି ଆମର ଗୋଟେ ପବିତ୍ର ଗ୍ରନ୍ଥ, ସମସ୍ତେ ଜାଣିଛ। ମାତ୍ର ଏହା ସଂସ୍କୃତରେ ରଚିତ ହୋଇଥିବାରୁ ଏବଂ ଏହାର ଭାବାର୍ଥ କ୍ଲିଷ୍ଟ ହୋଇଥିବାରୁ, କଷ୍ଟ ହୋଇଥିବାରୁ ସାଧାରଣ ପାଠକ ଏହାକୁ ପଢ଼ି ବୁଝିପାରୁନାହାନ୍ତି, ଯେହେତୁ କି ଏହାର ରଚନାଟା ସଂସ୍କୃତରେ ହେଉଛି ଏବଂ ଏହାର ଭାବାର୍ଥ, ଏହାର ଯାହା ଅର୍ଥ ଅଛି, ଭାବ ଅଛି, ତାହା ବହୁତ କଷ୍ଟଦାୟକ। ସେଥିପାଇଁକି ସାଧାରଣ ପାଠକରେ ଏହା ପଢ଼ିକି ବୁଝିପାରୁନାହାନ୍ତି। ଏହି ଅସୁବିଧା ଦୂର କରିବା ପାଇଁ ବଳରାମ ଦାସ କ'ଣ କରିଛନ୍ତି, ଏହାର ତତ୍ତ୍ୱକୁ ସରଳ ଭାଷାରେ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି, ବୁଝିଲା, ଓଡ଼ିଆ ଭାଷାରେ ସେ ମାନେ ରଚନା କରିଛନ୍ତି। ମୂଳ ଗୀତାଟି 18 ଅଧ୍ୟାୟ ବିଶିଷ୍ଟ, ଆଲୋଚ୍ୟ ଗ୍ରନ୍ଥରେ ମଧ୍ୟ 18 ଅଧ୍ୟାୟ ରହିଛି। ମୂଳ ଆମର ଭଗବତ ଗୀତା ଯେମିତି ଭାଗବତ 18 ବିଶିଷ୍ଟ ବା 18 ଅଧ୍ୟାୟରେ ରଚିତ, ସେହିପରି ଏହି ଭଗବତ ଗୀତା ମଧ୍ୟ କବିଙ୍କର 18 ଅଧ୍ୟାୟ ବିଶିଷ୍ଟ। ଜଗନ୍ନାଥଙ୍କୁ ପରମବ୍ରହ୍ମ ଭାବେ ପରିକଳ୍ପନା କରି ତାଙ୍କ ଆଜ୍ଞା ବଳରେ ଗୀତାର ଅନୁବାଦ କାର୍ଯ୍ୟ ସେ ହାତକୁ ନେଇଥିବା କଥା ପ୍ରକାଶ କରିଛନ୍ତି, କିଏ, ବଳରାମ ଦାସ।
ନେକ୍ସଟ ଯିବା ଲକ୍ଷ୍ମୀ ପୁରାଣ। ସମସ୍ତେ ଜାଣିଛ ଏଇଟା ନାରଦ ଆଉ ପରାଶର ମୁନିଙ୍କର କଥୋପକଥନରେ ରଚିତ। କେଉଁଟା? ଲକ୍ଷ୍ମୀ ପୁରାଣ। ମନେ ରଖିତ ପ୍ରଶ୍ନ ଆସିବ ଯେ ଲକ୍ଷ୍ମୀ ପୁରାଣ କାହାର କାହାର କଥୋପକଥନରେ ରଚିତ? ନାରଦ ଆଉ ପରାଶର ମୁନି। ଆମେ ଜାଣିଛନ୍ତି ଆମର ପ୍ରତି ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ, ସମସ୍ତଙ୍କର ଘରେ ଘରେ ପରିଚିତ କଥାଟା, ଆଉ ଅଧିକା ବି କିଛି କହିବା ଦରକାର ନାହିଁ। ବଳରାମ ଦାସଙ୍କର ଏହି ଗ୍ରନ୍ଥଟି ଅତି ଲୋକପ୍ରିୟ, ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ ଏବଂ ତାଙ୍କ ପୂଜାର ବୈଶିଷ୍ଟ୍ୟ ଏଥିରେ ବର୍ଣ୍ଣିତ। ଓଡ଼ିଶାର ଘରେ ଘରେ ମାଣବସା ଦିନ ମାଣ ନିକଟରେ ଏହି ଗ୍ରନ୍ଥ ପାଠ କରାଯାଇଥାଏ। ଗ୍ରନ୍ଥର ଆରମ୍ଭ ହୋଇଛି ମହାଲକ୍ଷ୍ମୀଙ୍କ ବନ୍ଦନାରେ, ତାପରେ ନାରଦ ଆଉ ପରାଶରଙ୍କର ଉକ୍ତି ପ୍ରତିତି ମଧ୍ୟରେ ଗ୍ରନ୍ଥର ବିଷୟବସ୍ତୁ ବର୍ଣ୍ଣିତ ହୋଇଛି। କାହାର? ନାରଦ ଆଉ ପରାଶରଙ୍କର ଉକ୍ତି ପ୍ରତିତି ମଧ୍ୟରେ ନିଜର ପୂଜାବିଧି କିପରି ପାଳିତ ହେଉଛି ଏହା ଜାଣିବା ନିମନ୍ତେ ଲକ୍ଷ୍ମୀ କ'ଣ କରିଛନ୍ତି? ଏକ ମାର୍ଗଶିର ଗୁରୁବାର ଦିନ ଅତି ପ୍ରତ୍ୟୁଷରୁ ବାହାରିଛନ୍ତି, ଅତି ସକାଳୁ ସେ ବୁଲି ବାହାରିଛନ୍ତି। ଏଥିସକାଶେ ସେ ଅବଶ୍ୟ ଜଗନ୍ନାଥଙ୍କଠାରୁ ଅନୁମତି ନେଇଛନ୍ତି। ଆବଶ୍ୟକ ଶୁଚିତାର ଅଭାବ ସେ ସମସ୍ତଙ୍କ ଗୃହରେ ଲକ୍ଷ୍ୟ କରିଛନ୍ତି। ଶେଷରେ ସେ ପହଞ୍ଚିଛନ୍ତି ଗୋଟିଏ ଚଣ୍ଡାଳ ସାହିରେ। ସେଠାରେ ଶ୍ରୀୟା ଚଣ୍ଡାଳିନୀର ନିଷ୍ଠା ଆଉ ଶୁଚିତାରେ ମୁଗ୍ଧ ହୋଇ ସେ ତାଙ୍କ ଗୃହରେ ପ୍ରବେଶ କରିଛନ୍ତି, ଫଳରେ ତା'ର କୁଟୀର କ'ଣ ହେଇଛି? ସୌଭାଗ୍ୟପୂର୍ଣ୍ଣ ପ୍ରସାଦରେ ପରିଣତ ହୋଇଛି। ଜଗନ୍ନାଥ ଓ ବଳରାମ ସେହି ପଥରେ ମୃଗୟାରୁ ଫେରୁଛନ୍ତି। ବଳରାମ ଲକ୍ଷ୍ମୀଙ୍କ ଚଣ୍ଡାଳ ଗୃହରେ ପ୍ରବେଶ କରିବା କାର୍ଯ୍ୟକୁ ପସନ୍ଦ କରିନାହାନ୍ତି, ଲକ୍ଷ୍ମୀଙ୍କ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ନ ଦେବାକୁ ସେ ଜଗନ୍ନାଥଙ୍କୁ ଆଦେଶ ଦେଇଛନ୍ତି। ଲକ୍ଷ୍ମୀ ଫେରିବା ପରେ ଜଗନ୍ନାଥଠାରୁ ସମସ୍ତ ବୃତ୍ତାନ୍ତ ଶୁଣିଛନ୍ତି ଏବଂ ଦୁଇ ଭାଇଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ ଶ୍ରୀମନ୍ଦିର ପରିତ୍ୟାଗ କରିଛନ୍ତି। କିଏ? ମାତା ଲକ୍ଷ୍ମୀ। ସେ ନଗରର ବହିସୀମାରେ ଏକ ପ୍ରାସାଦ ନିର୍ମାଣ କରାଇଛନ୍ତି। କେତେକ ଦେବତାଙ୍କ ସାହାଯ୍ୟରେ ସେ ଶ୍ରୀମନ୍ଦିରର ସମସ୍ତ ଧନଯତ୍ନ ଗୋପନରେ ଏହି ପ୍ରାସାଦକୁ ନେଇ ଆସିଛନ୍ତି। ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ଖାଇବାକୁ ନ ପାଇ ଭିକ୍ଷୁକ ଭାବରେ ଏଣେତେଣେ ବୁଲିଛନ୍ତି, ଯେଉଁଠାରେ ଖାଦ୍ୟ ଭିକ୍ଷା କରିଛନ୍ତି ସେଠାରେ ଅପମାନିତ ମଧ୍ୟ ହୋଇଛନ୍ତି। ଏହିପରି ଦୀର୍ଘ 12 ବର୍ଷ କାଳ ସେ କ'ଣ ହେଇଛନ୍ତି? ଭୋକରେ ଶୋଷରେ ବାର ଦ୍ୱାର ବୁଲିଛନ୍ତି। ଶେଷରେ ଆସିକି କେଉଁଠି ପହଞ୍ଚିଛନ୍ତି? ଲକ୍ଷ୍ମୀଙ୍କର ପ୍ରାସାଦରେ ଆସିକି ପହଞ୍ଚନ୍ତି। ଲକ୍ଷ୍ମୀଙ୍କର ପାକ ପ୍ରଣାଳୀ ପରିବେଷଣ ଢଙ୍ଗରୁ ତାହା ଲକ୍ଷ୍ମୀଙ୍କର ପ୍ରସାଦ ବୋଲି ସେମାନେ ଜାଣିପାରୁଛନ୍ତି। ନିଜର ଭୁଲ ବୁଝିପାରି ଜଗନ୍ନାଥ ଲକ୍ଷ୍ମୀଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ଫେରିଯିବା ପାଇଁ। ଜଗନ୍ମାତା ଲକ୍ଷ୍ମୀ ଫେରିବା ପୂର୍ବରୁ ଜଗତ ପିତା ଜଗନ୍ନାଥଙ୍କୁ ସତ୍ୟ କରାଇଛନ୍ତି ଯେ ଶ୍ରୀମନ୍ଦିରରେ ତାଙ୍କ ଦ୍ୱାରା ପ୍ରସ୍ତୁତ କୈବଲ୍ୟ ବା ମହାପ୍ରସାଦକୁ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ର ସେବା କରିବାର ସୁଯୋଗ ପାଇବେ। ହେଲା, ଚଣ୍ଡାଳଠୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ସେହି ଭୋଗଟା ପାଇବେ। ସେଠାରେ ବର୍ଣ୍ଣବିଚାର ରହିବ ନାହିଁ। ମହାପ୍ରସାଦ ଖାଇ ସମସ୍ତେ ହାତକୁ ନ ଧୋଇ ମୁଣ୍ଡରେ ପୋଛିବେ। ମହାପ୍ରସାଦ ସେବନରେ ଭେଦଭାବ ବାଛବ୍ୟଚାର ରହିବ ନାହିଁ ବୋଲି ସେ ପ୍ରତିଜ୍ଞା କରିକି ସେ ଶ୍ରୀମନ୍ଦିର ପୁଣି ଫେରିଛନ୍ତି। ବୁଝିଲା? ଶାରଳାଦାସଙ୍କର ଲକ୍ଷ୍ମୀନାରାୟଣ ବଚନିକାର ପ୍ରଭାବ ଏଥିରେ ଅନୁଭୂତ ହୁଏ। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର, ଏହାର ଭାଷା ସରଳ ଓ ସୁଶ୍ରାବ୍ୟ। ତାପରେ ଆସିଲା କାନ୍ତ କୋଇଲି। ରାବଣ ଦ୍ୱାରା ଅପହୃତା ସୀତା, ସତୀ ସୀତା ନିଜର ଅନ୍ତର ବେଦନା ପ୍ରକାଶ କରିଛନ୍ତି କୋଇଲି ଆଗରେ। ଯେତେବେଳେ ରାବଣ ଦ୍ୱାରା ସେ ଅପହୃତ ହୋଇଯାଇଛନ୍ତି ସେତେବେଳେ ନିଜର ବେଦନାଟାକୁ ପ୍ରକାଶ କରିଛନ୍ତି କାହା ଆଗରେ? କୋଇଲି ଆଗରେ। ଏହା ହିଁ ଗ୍ରନ୍ଥର ବିଷୟବସ୍ତୁ। ହେଲା, କେଶବ କୋଇଲି କିଏ ରଚନା କରିଛନ୍ତି? ମାର୍କଣ୍ଡ ଦାସ। ଅର୍ଥ କୋଇଲି କିଏ ରଚନା କରିଛନ୍ତି? ଜଗନ୍ନାଥ ଦାସ। କିନ୍ତୁ କାନ୍ତ କୋଇଲି ରଚନା କରିଛନ୍ତି କବି ବଳରାମ ଦାସ। ଏହା ସଂସ୍କୃତ ଦୂତକାବ୍ୟ ବା ସନ୍ଦେଶ କାବ୍ୟର ସଦୃଶ୍ୟ। କ'ଣ ହେଇଛି ଦେଖ, ଲଙ୍କାର ରାଜା ରାବଣ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ସେ ସୀତାଙ୍କୁ ପଞ୍ଚବଟି ବନରୁ କୁଟୀରରୁ ଅପହରଣ କରିଛି। ଅସହାୟ ସୀତା ରାବଣର କବଳରୁ ମୁକ୍ତି ପାଇବାର କୌଣସି ଉପାୟ ଦେଖିନାହାନ୍ତି, କ୍ରନ୍ଦନ ହିଁ ତାଙ୍କର ସାର ହୋଇଛି। ଅତି ଉଚ୍ଚସ୍ତରରେ ବିଳାପ କରି ସେ ନିଜର ଅନ୍ତରର ବେଦନା ବନପକ୍ଷୀ କୁକୁର ନିକଟରେ ପ୍ରକାଶ କରିଛନ୍ତି, କୋଇଲି ନିକଟରେ, ଏବଂ ରାବଣ ଦ୍ୱାରା ଅପହୃତ ହେବାର ସମ୍ବାଦ ରାମଚନ୍ଦ୍ରଙ୍କୁ ଜଣାଇବା ନିମନ୍ତେ ସେ କୋଇଲିକୁ ଅନୁରୋଧ କରିଛନ୍ତି। କାନ୍ତ ରାମଚନ୍ଦ୍ରଙ୍କ କାନ୍ତ ମାନେ କ'ଣ? କାନ୍ତ ହେଉଛି ସ୍ୱାମୀ। କାନ୍ତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କାନ୍ତା ମାନେ ସ୍ତ୍ରୀ ସୀତାଙ୍କର ବିଳାପକ୍ତି ଏଥିରେ ପ୍ରକାଶ ହୋଇଥିବାରୁ ଏହାର ନାମ ହେଉଛି କ'ଣ? କାନ୍ତ କୋଇଲି। ମନେ ରହିଲା? ଠିକ୍ ଅଛି, ଏହି ଗ୍ରନ୍ଥଟି କ'ଣ ହେଇଛି? କଠୁ କ୍ଷ ଅକ୍ଷର କ୍ରମରେ ବା ଚଉତିଶା ରୀତିରେ ରଚିତ ହୋଇଛି। କଠୁ କ୍ଷ ଅକ୍ଷର କ୍ରମରେ ରଚିତ ହୋଇଛି, ଯାହା କୁହାଯାଏ କ'ଣ? ଚଉତିଶା ରୀତି। ନେକ୍ସଟ ଯିବା ଆମେ ବଉଳା ଅଧ୍ୟାୟ। ଏଇଟା ମଧ୍ୟ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗ୍ରନ୍ଥଟେ, ବଉଳା ଅଧ୍ୟାୟ। ଏହା ବଳରାମ ଦାସଙ୍କର ଗୋଟିଏ କ୍ଷୁଦ୍ର ରଚନା। ଏହା ଓଡ଼ିଶାର ସର୍ବତ୍ର ଲୋକପ୍ରିୟ। ଏଥିରେ ସତ୍ୟ ଓ ଦାନର ମହିମା କୀର୍ତ୍ତନ କରାଯାଇଛି। ଗ୍ରନ୍ଥର ବିଷୟବସ୍ତୁ ହେଉଛି ସତ୍ୟ ବଳରେ ବଉଳା ଗାଈର କ୍ଷୁଦିତ ବ୍ୟାଘ୍ର କବଳରୁ ମୁକ୍ତ। ଦେଖିବା କ'ଣ ଅଛି, ଯୁଧିଷ୍ଠିର ଆଉ ଜଗନ୍ନାଥଙ୍କର କଥୋପକଥନ ଶୈଳୀରେ ଏହା ରଚିତ। ଏହି ବଉଳା ଅଧ୍ୟାୟଟା ଯୁଧିଷ୍ଠିର ଆଉ ଜଗନ୍ନାଥଙ୍କର କଥୋପକଥନ ଶୈଳୀରେ ରଚିତ।
କାଞ୍ଚିର ବିରଞ୍ଜି ନାମକ ବଣିଆର ଗାଈର ନାମ ହେଉଛି ବଉଳା। ବଉଳା ଚାରିଦିନରେ ଏକ ବାଛୁରୀକୁ ଛାଡ଼ି ବଣକୁ ଚରିବାକୁ ଯାଇଛି। ହେଲା, ଫେରିବା ବାଟରେ ସେ ନିପୁଆ ନାମକ ବାଘରର ହାବୁଡ଼ରେ ପଡ଼ିଛି। କିଏ? ବଉଳା। ବଉଳା ଯେତେବେଳେ ବାଛୁରୀକୁ ଛାଡ଼ିକି ବଣକୁ ଯାଇଛି ଚରିବା ପାଇଁ କି, ସେତେବେଳେ ଫେରିଛି, ସେତେବେଳେ କାହା ହାବୁଡ଼ରେ ପଡ଼ିଛି? ଗୋଟିଏ ନିପୁଆ ନାମକ ବାଘର ହାବୁଡ଼ରେ ପଡ଼ିଛି। ନିପୁଆ କ'ଣ କରିଛି? ସାତ ଦିନ ଧରି କିଛି ଖାଇବାକୁ ନ ପାଇ ଉପବାସ ରହିଛି। ତେଣୁ ସେ ବଉଳାକୁ ପାଇ ଖୁବ୍ ଖୁସି ହୋଇଯାଇଛି। ବଉଳାର ମନେ ପଡ଼ିଯାଇଛି ତା ବାଛୁରୀ କଥା। ସେ କ୍ଷୀର ଖାଇବା ପାଇଁ ମାଆର ଫେରିବା ବାଟକୁ ଚାହିଁ ବସିଥିବ। ବଉଳା ବାଘ ଆଗରେ ସତ୍ୟ କରିଛି ଯେ ସେ ତା ବାଛୁରୀକୁ କ୍ଷୀର ଦେଇ ନିଶ୍ଚୟ ଫେରି ଆସିବ। ତାପରେ ବାଘ ତାକୁ ଆହାର ରୂପେ ଗ୍ରହଣ କରିବ। ବାଘ ବଉଳାକୁ ଅନୁମତି ଦେଇଛି ଏବଂ ସତ୍ୟ ପରୀକ୍ଷା ନିମନ୍ତେ ତା'ର ଫେରନ୍ତା ବାଟକୁ ଅପେକ୍ଷା କରି ରହିଛି। କିଏ? ବାଘ। କିଛି ସମୟ ପରେ ବଉଳା କ'ଣ କରିଛି? ବାଘ ନିକଟକୁ ଫେରିଛି। ସେ ସତ୍ୟରକ୍ଷା କରିଥିବାରୁ ବାଘ ଖୁସି ହୋଇ ତାକୁ କ'ଣ କରିଛି? ଖାଦ୍ୟ ରୂପେ ଗ୍ରହଣ ନକରି ଗୃହକୁ ଫେରିଯିବାକୁ କହିଛି। ବଉଳା ନ ଫେରି ବାଘକୁ ଏକ କାହାଣୀ ଶୁଣାଇଛି, ଯେଉଁଥିରେ ବିତେଶ୍ୱର ନାମକ ବଣିଆ ଅତିଥିକୁ ଅନୁଦାନ କରି ହରାଇଥିବା ନିଜର ପୂର୍ବ ଧନ ଜନ ଗୋପ ଲକ୍ଷ୍ମୀ ଇତ୍ୟାଦି ଫେରି ପାଇଥିବାର ବର୍ଣ୍ଣନା ରହିଛି। 143 ପଦ ବିଶିଷ୍ଟ ଏହି ରଚନାରେ ଅନ୍ୟ ରଚନା ଭଳି ତାତ୍ତ୍ୱିକ ବ୍ୟାଖ୍ୟା ନାହିଁ। କେତେ ପଦ ବିଶିଷ୍ଟ? ଏଇଟା 143 ବିଶିଷ୍ଟ। ବୁଝିଲା, ଏଇଟା ଗୋଟେ ଗାଥା କବିତା, ଏହାର ଭାଷା ଅତି ସରଳ। ତାପରେ ଆସିଲା ମୃଗୁଣୀ ସ୍ତୁତି, ସେମ୍ ଜିନିଷ, ସବୁ ଜଗନ୍ନାଥଙ୍କୁ କେନ୍ଦ୍ର କରିକି ଶୁକ ପରୀକ୍ଷିତ କଥୋପକଥନ ଛଳରେ ଏହା ରଚିତ। ଏକ ଗର୍ଭବତୀ ମୃଗୁଣୀ ବିପଦରେ ପଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା କିପରି ରକ୍ଷା ପାଇଛି, ତାହା ଆଲୋଚ୍ୟ ଗ୍ରନ୍ଥର ଉପଜୀବ୍ୟ ବିଷୟ। ତାରାବତୀ ନାମରେ ଏକ ଗର୍ଭିଣୀ ମୃଗୁଣୀ କ'ଣ କରିଛି? ତାର ଦୁଇ ଶାବକ, ତାର ଦୁଇ ଛୁଆ ସହ ବଣରେ ଚରୁଥିବା ସମୟରେ ବିରୂପାକ୍ଷ ନାମକ ଶବର ତାକୁ ଧରିବାକୁ ଜାଲ ବିଛାଇଛି। ଚତୁର୍ପାଶ୍ୱରେ ଜାଲ, ଅଗ୍ନି, ଧନୁତିର ସହ ଶବର ଓ ଶବରର ଶ୍ୱାନ ଗୋଷ୍ଠୀ ତା'ର ପଥରୋଧ କରିବାର ଦେଖି ମୃଗୁଣୀ ଭୀତସ୍ତତ ହୋଇପଡ଼ିଛି। ରକ୍ଷା ପାଇବାର କିଛି ଉପାୟ ନ ଦେଖି ସେ ଭଗବାନଙ୍କୁ ଭକ୍ତିର ସହ ପ୍ରାର୍ଥନା କରିଛି। କି ମୃଗୁଣୀଟି? ଭଗବାନ ଭକ୍ତର ପ୍ରାର୍ଥନା ଶୁଣି ନୀରବ ରହିପାରିନାହାନ୍ତି। ତାଙ୍କ ଆଦେଶରେ ପବନ 49 ମୂର୍ତ୍ତିରେ ବହିଛି। ଘୋର ବର୍ଷା ହୋଇଛି। ପ୍ରବଳ ବର୍ଷାରେ ଅଗ୍ନି ନିର୍ବାପିତ ହୋଇଛି, ଅଗ୍ନି ଲିଭିଯାଇଛି। ବାୟୁର ଗତିରେ ବ୍ୟାଧର ଶ୍ୱାନଗଣ ଏଣେତେଣେ ପଳାଇଛନ୍ତି। ଏହି ସୁଯୋଗରେ ମୃଗିଣୀ କ'ଣ କରିଛି? ତା'ର ଶାବକ ଦ୍ୱୟ ସହିତ ସେ ସ୍ଥାନକୁ ପରିତ୍ୟାଗ କରିଛି। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର, ଏହାର ଭାଷା ସରଳ ଓ ସାବଲ୍ୟ। ହେଲା, ନେକ୍ସଟ ଯିବା ଅମରକୋଷ ଗୀତା। ଏହି ଗ୍ରନ୍ଥରେ ସୃଷ୍ଟି ପ୍ରକ୍ରିୟା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶୂନ୍ୟବାଦ, ଏକାକ୍ଷର, ପଞ୍ଚଭୂତାଦିର ଜନ୍ମ ରହସ୍ୟ, ସତ୍ଚକ୍ରଭେଦ, ଭକ୍ତିତତ୍ତ୍ୱ, ଜୀବପରମ ତତ୍ତ୍ୱ, ଅର୍ଜୁନଙ୍କର ପୂର୍ବଜନ୍ମ ରହସ୍ୟ ଇତ୍ୟାଦି ବିଷୟ ବର୍ଣ୍ଣିତ ହୋଇଛି ଏହି ଅମରକୋଷ ଗୀତାରେ। ସୃଷ୍ଟି ପ୍ରକ୍ରିୟା ସମ୍ବନ୍ଧରେ ଏଥିରେ କୁହାଯାଇଛି ଯେ ଓଁକାରରୁ ସମସ୍ତ ବିଶ୍ୱର ଉତ୍ପତ୍ତି ଘଟିଛି। କେଉଁଠୁ? ଓଁକାରରୁ। ଓଁକାରରୁ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ବିନ୍ଦୁର ଉତ୍ପତ୍ତି ହୋଇଛି। ପିଣ୍ଡ ବ୍ରହ୍ମାଣ୍ଡ ବର୍ଣ୍ଣନାରେ ପିଣ୍ଡ ଓ ବ୍ରହ୍ମାଣ୍ଡକୁ ଏକ ଓ ଅଭିନ୍ନ ବୋଲି ଦର୍ଶାଯାଇଛି। ଶରୀରସ୍ଥ, ଇଡ଼ା, ପିଙ୍ଗଳା, ସୁଷୁମ୍ନା, ନାଡ଼ିତ୍ର ଯଥାକ୍ରମେ ଗଙ୍ଗା, ଯମୁନା, ସରସ୍ୱତୀ ନାମରେ ବା ସରସ୍ୱତୀ ନଦୀତ୍ରୟ ଭାବରେ ପରିକଳ୍ପିତ। ବୁଝିଲା, 10 ଅଧ୍ୟାୟରେ ବିଭକ୍ତ ଏହି ଗ୍ରନ୍ଥଟି ଓଡ଼ିଶୀ ବୈଷ୍ଣବ ଧର୍ମତତ୍ତ୍ୱ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ଏହାର ଭାଷା ସରଳ, ଏଥିରେ ନବାଗିରି ଛନ୍ଦ ବା ଭାଗବତ ବାଣୀ ବ୍ୟବହୃତ ହୋଇଥିବାରୁ ଏହା ଶ୍ରୁତି ମଧୁର। ସରିଲା ଆମର କବି ବଳରାମ ଦାସଙ୍କର ଜୀବନୀ, ତାଙ୍କର ସୃଷ୍ଟି ସମ୍ଭାର ଏବଂ ସୃଷ୍ଟି ସମ୍ଭାରର ବର୍ଣ୍ଣନା। ପରବର୍ତ୍ତୀ ଆଲୋଚନାରେ ଆମେ ଜଗନ୍ନାଥ ଦାସଙ୍କ ଉପରେ ଆଲୋଚନା କରିବା। ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଗୁଡ଼୍ ଲକ୍ ଟୁ ଅଲ୍ ଅଫ୍ ୟୁ।